ରାଜ୍ୟକୁ ଆଧୁନିକରଣ କରାଯାଉଥିବା ବେଳେ ରାସ୍ତା କଡ଼ରେ ପ୍ରଶାସନ ତରଫରୁ ଦୋକାନ ବଜାରଗୁଡ଼ିକ ଉଚ୍ଛେଦ କରାଯାଉଛି। ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶରେ ସୁକିନ୍ଦା ବ୍ଲକ ଅଧୀନସ୍ଥ ଖରଡ଼ି ପଞ୍ଚାୟତକୁ ଲାଗି ରହିଥିବା ଦୋକାନକୁ ସୁକିନ୍ଦା ପ୍ରଶାସନ ତରଫରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯାଇଛି, କିନ୍ତୁ ଉଚ୍ଛେଦ ପ୍ରକ୍ରିୟାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ଦେଖିବାକୁ ମିଳିଛି। ଉତ୍ତେଜକମାନେ ଉତ୍ତ୍ୟକ୍ତ ଅବସ୍ଥାରେ ସରକାରୀ ଜେସିବିକୁ ଢେଲା ମାରି ଭାଙ୍ଗି ଦେଇଥିବା ଜଣାପଡ଼ିଛି। ତେବେ ପୋଲିସ ତରଫରୁ ଉତ୍ତେଜନାକାରୀଙ୍କୁ ଗିରଫ ମଧ୍ୟ କରାଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକରୁ ଜିଜ୍ଞାସୁ ସାହୁ, କୋଣାର୍କ ନ୍ୟୁଜ୍।